ଡ୍ରେସ୍ ଫିଟିଂ କରିବା ସହଜ ତରିକା ଦେଖନ୍ତୁ। ଚେଷ୍ଟ 36, ୱେଷ୍ଟ ନେଇଛି 32, ହିପ୍ ନେଇଛି 36। ଆମେ 36 କ'ଣ କରିବା? ଦୁଇ ଭାଗ କରିବା। ଦୁଇ ଭାଗରେ ଆମେ କ'ଣ କରିବା? 18, 18ରେ 1 ଇଞ୍ଚ ପ୍ଲସ୍ କରିବା। 18 1 ଇଞ୍ଚ ପ୍ଲସ୍ କଲେ 19। 19ର ହାଫ୍ ଯେତିକି ଆସିବ, ତାର ମିଡ଼ିଲରେ ରଖିକି ଏପଟୁ ଯେତିକି ଚିହ୍ନ ଦେବା, ସେପଟୁ ବି ସେତିକି ଚିହ୍ନ ଦେବା। କିନ୍ତୁ ସବୁବେଳେ ମିଡ଼ିଲରେ ପଏଣ୍ଟ ରହିବ। ଦେଖନ୍ତୁ, ଏଇଟା ୱେଷ୍ଟ ବି ଅଛି ଆମର 32। 32ର ବି 1 ଇଞ୍ଚ ପ୍ଲସ୍ କରିକି ତା ଦେହରେ ଆମେ ରଖିଦେବା। ଆଉ ଯେତିକି ମିଡ଼ିଲ୍ ବାହାରିବ, ତାର ସେପଟୁ ସେତିକି ରଖିବା, ଏପଟେ ବି ସେତିକି ରଖିବା। କିନ୍ତୁ ସବୁବେଳେ ଦେଖିବେ, ସ୍ଲାକ୍ସ ଦିହରେ 1 ଇଞ୍ଚ ପ୍ଲସ୍ କରିବେ ଆଉ କଟନ୍ ଦିହରେ 1.5 ଇଞ୍ଚ ପ୍ଲସ୍ କରିବେ। ହିପ୍ ବି ମୁଁ ସେଇ ତରିକାରେ ମାର୍କିଂ କରିଦେଇଛି। ଏଠୁ ଆମେ ଆର୍ମହୋଲ୍ଠୁ ନେବା 13 ଇଞ୍ଚ। ଯେ ହାଇଟ୍ ଥିବ ପିଲାମାନଙ୍କର 13, ହାଇଟ୍ ନଥିବା ପିଲାମାନଙ୍କର 12 ଇଞ୍ଚ ନେବେ, କାହିଁକିନା କଟ୍ ଭଲ ଆସିଥାଏ। ଦେଖନ୍ତୁ, ଏହିପରି ସେପ୍ଟା ଆସିବା ଦରକାର। ସେପଟେ ବି ସେପ୍ଟା ଏହିପରି ହିଁ ଥିବ। ମୁଁ ଦେଖାଯାଉନି, ମୁଁ ଲାଷ୍ଟକୁ ହିଁ ଦେଖେଇବି। ଦେଖନ୍ତୁ, ଆର ଏଇଟା କେତେ? ମହୁରୀ। ମହୁରୀରେ ଆମେ ଅଛି 5, 5ରୁ ମୁଁ 5 ଅଧା ନେଇଛି। କିନ୍ତୁ ଆର୍ମହୋଲ୍ଠୁ ଆର୍ମହୋଲ୍ ଜାଗାଟା ବହୁତ କମ୍ ନେବେ, କାହିଁକିନା କାଖଟା ଟାଇଟ୍ ହେଇଯାଇଥାଏ। ଦେଖନ୍ତୁ, ଏଇଠି କଟ୍ ବି କରିପାରିବେ, ଯଦି ସେମିତି ରାଉଣ୍ଡ ବି ବୁଲେଇ ପାରିବେ। ଭଲ ଦେଖାଯାଉଥିଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଲୁକ୍ଟା ଦେଖନ୍ତୁ, କେତେ ଭଲ ସୁନ୍ଦର ଦେଖାଯାଉଛି। ରହିଲି, ଜୟ ଜଗନ୍ନାଥ।